ଉପରେ ରାଜନୀତି, ରାଜନୀତିରେ ଖେଳ। ଯୁବ ଭୋଟ ବ୍ୟାଙ୍କ ବଢାଇବା ପାଇଁ ବିଜେଡିର ନୂଆ ଷ୍ଟ୍ରାଟେଜି। କ୍ରୀଡ଼ା ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ସଂଖମୁହା କରିବ ଦଳ। ପଞ୍ଚାୟତରୁ ବ୍ଲକ ସ୍ତର ଓ ବ୍ଲକରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ହୋଇଛି ଯୋଜନା। ବିଜୁ ଯୁବ ଓ ଛାତ୍ର ଜନତା ଦଳର ତତ୍ତ୍ୱାବଧାନରେ ଟୁର୍ଣ୍ଣାମେଣ୍ଟ ଗୁଡ଼ିକର ଆୟୋଜନ କରାଯିବ। ଯେଉଁଗୁଡ଼ିକ ଆମ ଜିଲ୍ଲା ସ୍ତରରେ ଯେଉଁଗୁଡ଼ିକ ଥିଲା, ଖେଳ ପଡ଼ିଆ ଥିଲା, ଯେଉଁଠି ଷ୍ଟାଡିୟମ ତା ଉପରେ ଗୁରୁତ୍ୱ ଦିଆହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ଏହାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତଙ୍କୁ ଆମ ରାଜ୍ୟରେ ସୃଷ୍ଟି ହେବେ। ଅନ୍ୟପଟେ ବିଜେଡିର ଖେଳ ରାଜନୀତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। କେତେବେଳେ ବିଜୁ ଯୁବବାହିନୀ ନାଁରେ ମୋବାଇଲ ଓ କ୍ରିକେଟ ବ୍ୟାଟ ବଳବାଣ୍ଟି ଯୁବକମାନଙ୍କୁ ବିଜେଡି ନିର୍ବାଚନ ସମୟରେ ବ୍ୟବହାର କରେ ଏବଂ ପରେ ଭୁଲିଯାଏ ବୋଲି ବିରୋଧୀ କହିଛନ୍ତି। ଖେଳ ପ୍ରତି ସବୁ ଗାଁରେ ଯୁବକ ଓ ଛାତ୍ରଙ୍କର ଦୁର୍ବଳତା ରହିଥାଏ, ତେଣୁ କ୍ରୀଡ଼ା ମାଧ୍ୟମରେ ଯୁବକ ଓ ଛାତ୍ରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡି ପ୍ରୟାସ କରୁଛି ବୋଲି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ନିର୍ବାଚନ ପୂର୍ବରୁ ଏସବୁ ଜିନିଷ ମନେ ପଡ଼େ, ବିଜୁ ଯୁବବାହିନୀ ନାଁରେ ମୋବାଇଲ ବଣ୍ଟନ ହଉ, କେତେବେଳେ କ୍ରିକେଟ ବ୍ୟାଟ ବଲ୍ ଦବା ହଉ, ଏବଂ ନିର୍ବାଚନ ସରିଗଲେ ସେ ଯୁବକ ମାନେ ଯେଉଁମାନେ ବ୍ୟବହୃତ ହୋଇଥିଲେ ବା ଯେଉଁମାନେ ଦଳର କାମରେ ଆସିଥିଲେ ସେମାନଙ୍କୁ ମଧ୍ୟ ସରକାର ମନେ ପକାଉନା। ତାଙ୍କର ଉଦ୍ଦେଶ୍ୟ ସେମିତି, ଯେମିତି ଆପଣଙ୍କୁ ମହିଳାମାନଙ୍କୁ ପିଠା ପାଇଁ ଡାକିଥିଲେ, ଇଏ ଗୋଟେ ସେମିତି ଗୋଟେ ରାସ୍ତା ଆଉ କ'ଣ। ଆମର ପ୍ରଶ୍ନ ହେଉଛି ସେ 21 ବର୍ଷ ପରେ ତାଙ୍କର ଏ ଜ୍ଞାନ ଆସିଲା କି? ଭୋଟ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଉଦ୍ଦେଶ୍ୟ କିଛି ନୁହେଁ। ବିଜୁ ଯୁବବାହିନୀ କରିଥିଲା, ଏଇଟା କୁଆଡ଼େ ଗଲା? ଜାଣିଛନ୍ତି ବର୍ତ୍ତମାନ ଯୁବକ ଛାତ୍ରମାନଙ୍କୁ ରଖିବାକୁ ହେଲେ ଖେଳ ଗୋଟା ମୁଖ୍ୟ ମାଧ୍ୟମ, ଖେଳ ଜରିଆରେ ହେବ। ଓଡ଼ିଶା ଭଳିଆ ଜାଗାରେ କେବଳ ଏଇ କଥାରେ ଯୁବକ ଛାତ୍ର ଯିଏ ଆସିଯିବେ ମୁଁ ଭାବୁନି, କାରଣ ଓଡ଼ିଶାରେ ଯୁବକମାନଙ୍କ ପାଖରେ ସବୁଠୁ ବଡ଼ ଇଏ ହେଉଛି ନିଯୁକ୍ତି। ଆଉ କିଛି ମାସ ଭିତରେ ପୌର ନିର୍ବାଚନ ସହ ଆସନ୍ତା ବର୍ଷ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ, ତେଣୁ ତା ପୂର୍ବରୁ କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱାରା ପ୍ରତି ପଞ୍ଚାୟତରୁ ଜିଲ୍ଲା ଯାଏ ସଂଗଠନ ମଜବୁତ କରିବା ପାଇଁ ଗେମ୍ ପ୍ଲାନ୍ ଭୋଟରେ କନ୍ଭର୍ଟ ହୋଇପାରୁଛି କି ନାହିଁ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ସୁମନ୍ତଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।